ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ ମୁଁ ତ ବହୁତ ଭଲ ଅଛି। ତେବେ ଯାଇକି ଗୋଟେ ଭିଡ଼ିଓ ବନାଉଛି। ଆମେ ଏବେ ଜଷ୍ଟ ବାହାରେ ବୁଲିବା ପାଇଁ ଯାଉଛୁ ଆଉ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଓକେ, ତ ଚାଲନ୍ତୁ ଗୋଟେ ରାଉଣ୍ଡ ମାରିକି ଆସିବା, ଗୋଟେ ଭିଡ଼ିଓ ବି ବନିଯିବ। ଏଇ ଘରେ ଆମେ ରହୁଛୁ। ଏଇ ଘରେ ମାନେ ଏତେ ବଡ଼ ଘରେ ଆମେ ରହୁଛୁ ସେଇଟା ନାହିଁ, ଆମର ଔକାତ ନାହିଁ ଏତେ ବଡ଼ ଘରେ ରହିବାର। ଆଉ ଏଇଟା ଘର ଉପରେ ଫ୍ୟାମିଲି ରହୁଛନ୍ତି, ଏଇଠି ତଳେ ଘର ଲୋକମାନେ ରହୁଛନ୍ତି, ଯାହାର ଘର ସେମାନେ। ସାଇଡ଼ରେ ଆଉ ଗୋଟେ ଘର ଅଛି, ସେପଟେ ଆମେ ରହୁଛୁ। ସୋ ଏବେ ଯିବା ବାହାରେ ଟିକେ ବୁଲିବା। ତ ଆମେ ବାହାରିଲୁ ବାହାରକୁ ଆଉ ଯାଉଛୁ। ଚଲୋ ଭैୟା। ତ ଆମର ବାବୁ ଟିକେ ଫୁଲ ଫୁଲ ଦେଖିଲେ ଟିକେ ବହୁତ ଛନ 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 ମନ ହୁଏ ୟାର। ତ ଫୁଲ ଯାକ ସିଏ ତୋଳୁଛି ଆଉ ପୁରା ଗଛଟା ଲଣ୍ଡା କରିଦେବ, ତାପରେ ସେ ଛାଡ଼ିବ। ତ ଫ୍ରେଣ୍ଡସ୍, ଆମେ ଯୋଉ ଗାଁ ଗହଳି ଭିତରେ ରହୁଛୁ ତାର ଭ୍ୟୁ ଆପଣମାନେ ଦେଖିପାରୁଥିବେ। 12ଟା ଖରାରେ ବାହାରିଛୁ ବୁଲିବା ପାଇଁ। ବାବୁ ଘର ଭିତରେ ରହୁନାହିଁ, ତ ତାକୁ ବୁଲେଇବା ପାଇଁ ପଡୁଛି ଖରାରେ। ତାକୁ ଜଣା ପଡୁନି ଖରା ହଉଛି ବୋଲି, ନାଇଁ। ତା ସହିତ ଛୋଟ ମୋଟ ଭିଡ଼ିଓ ବି ବନେଇବାର ଚାନ୍ସ ମିଳୁଛି। ଆଉ ଆପଣମାନେ ଦେଖନ୍ତୁ ଟିକେ ଆଉ ସପୋର୍ଟ କରନ୍ତୁ ୟାର। ଫ୍ରେଣ୍ଡସ୍, କ'ଣ ପାଇଁ ଆମର ଭିଡ଼ିଓ ଯାକ ଇଗ୍ନୋର କରୁଛନ୍ତି? ପଛରେ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଘର ଆଉ ବହୁତ ବଢ଼ିଆ ଘର ଗୋଟେ ଅଛି। ବଟ୍ ଦୁଃଖର ବିଷୟ ଏଇଟା କି ଘରେ କେହି ବି ରହୁନାହାନ୍ତି। ଆଙ୍କ ଘର ଲୋକମାନେ ସାୟଦ ବାହାରେ ରହୁଛନ୍ତି। ଆଉ ଆପଣମାନଙ୍କୁ ତ ଜଣା, କେରଳରେ ସବୁ ପ୍ରାୟ ଧନୀ ଲୋକମାନେ। ତ ଏଇଟା ଘର ତ ତାଙ୍କ ପାଇଁ କିଛି ନାହିଁ। କାର୍ ଫାର୍ ବି ରଖା ହେଇଛି, ବଟ୍ କେହି ବି ରହୁନାହାନ୍ତି। ଆଉ ଆମେ ସବୁବେଳେ ଆସୁ ଏଟେ ବାରଣ୍ଡାରେ କିଛି ସମୟ ବସୁ, ରିଲ୍ସ ବଗେରା ବନାଉ, ତାପରେ ଯାଉ ସନ୍ଧ୍ୟାରେ। ଆଉ ଆଜି 12ଟା ଖରାରେ ଆସିଛୁ। ଆଉ ଦେଖିପାରୁଥିବେ ଇଆଡ଼େ ଛୋଟ ଫୁଲ ବଗିଚା ଅଛି। ଆଉ ଆମର ବାବୁ ସବୁବେଳେ ଫୁଲ ଯାକ ଦେଖିଲେ ସିଏ ତୋଳିବା ପାଇଁ ହୁଏ। ତ ଏଇଟା ସବୁ ସବୁବେଳେ ଆସିକି ସେଇଟା ଫୁଲ ଯାକ ସବୁ ଇଏ ଲଣ୍ଡା କରିଦେବ ଆଉ ଯିବ। ତ ଏଇଟା ଫୁଲ ଯାକ ସବୁ ଆମେ ତୋଳିବୁ। ଫୁଲ ଯାକ ଗୋଲାପ ଫୁଲ ବହୁତ ଭଲ ଭଲର ଅଛି। ଏଇଟା ରେକର୍ଡ଼ିଂ କରିବୁ ଆଉ ଏଡ଼ିଟିଂ କରିକି ରିଲ୍ ଗୋଟେ ଛୋଟ ରିଲ୍ ବନେଇକି ଆକୁ ପୁଣି ପୋଷ୍ଟ କରିବୁ। ତ ଏମିତି ସବୁ କରୁଛୁ। ବିଲେଇକୁ ଦେଖୁଛି ଏଠିକି ବସି କେତେ ବଡ଼ ବଡ଼ ଆଖିରେ ଦେଖୁଛି ଭଗବାନ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ ଟିକେ ଲାଇକ୍ କରିଦେବେ ଆଉ ପ୍ଲିଜ୍ ଟିକେ ସପୋର୍ଟ କର। ଆଉ ଯେମିତି ଆପଣମାନେ ଅନ୍ୟମାନଙ୍କୁ ସପୋର୍ଟ କରୁଛନ୍ତି ସେମିତି ଆମକୁ ବି ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଯଦି ଆମକୁ ମିଳିବନି ତ ଆମେ ଆଗକୁ ଯାଇପାରିବୁନି। ତ ଟିକେ ଆମକୁ ବି ଭଲ ପାଇବା ଦେଖାନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ଦ୍ୱାରା ଆମେ ଲାଇଫ୍ରେ କିଛିଟା କରିପାରିବୁ, ସେଥିପାଇଁ ନିଶ୍ଚୟ ସପୋର୍ଟ କରିବେ। ଆଶା କରୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ଭଲ କମେଣ୍ଟ କରିବେ। ଆଉ କ'ଣ କହିବି, ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି। ଦେଖାଇବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।